ଜୀବିକା ମିଶନ, ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ମିଶନ ଶକ୍ତି ମହିଳାମାନଙ୍କର ଗଣଧାରଣା। ଶେରଗଡ଼ ବ୍ଲକ ଅଧୀନରେ ଥିବା ଓଡ଼ିଶା ଜୀବିକା ମିଶନର ଅଫିସକୁ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ସିଏସ୍ଏସ୍ଙ୍କର କାର୍ଯ୍ୟ ଅନୁସାରେ ଇନସେଣ୍ଟିଭ୍ ବଦଳରେ ସ୍ଥାୟୀ ପାରିଶ୍ରମିକ ଦାବିରେ ବ୍ଲକର ଜୀବିକା ମିଶନ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ ଶତାଧିକ ମହିଳା। ଏ ଗଣଧାରଣାରେ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଯୋଗ ଦେଇଥିଲେ। ସରକାରଙ୍କର ତୁଳଟାଳ ନୀତି ଯୋଗୁଁ ଆମ୍ଭେମାନେ ବଳି ପଡ଼ିବୁ ବୋଲି କହିଥିଲେ। ସମାନ କାମ କରିବୁ, ଦରମା ନେଲା ବେଳେ କମ୍ ନେବୁ, ଏହା କେଉଁଠି ରହିଛି ବୋଲି କହୁଥିଲେ। ସକାଳ 10 ଘଣ୍ଟାଠାରୁ ସନ୍ଧ୍ୟା 5 ଘଣ୍ଟା ସମୟ ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁଥିବାର ଦେଖିବାକୁ ମିଳିଛି। ଶେରଗଡ଼ ବ୍ଲକ ପରିସର ମଧ୍ୟରେ ବର୍ଷାକୁ ଖାତିର ନକରି ଗଣଧାରଣା ଦେଇଥିଲେ। ଶେଷରେ କହିଥିଲେ, ଆମର ଦାବି ପୂରଣ ନହେଲା ଯାଏ ଆମେ ଏହି ଧାରଣା କରିବୁ। ଗଞ୍ଜାମ ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍। আমার দাবি, একাউন্ট পে আমার দাবি, আমার দাবি। ନମସ୍କାର, ମୁଁ ସୁରଭି କୁସୁମ ଜେନା, ଏଇ ବ୍ଲକ ୟୁନିୟନର ପ୍ରେସିଡେଣ୍ଟ ଅଛି ମୁଁ। ଆଜି ଯୋଉ ଆପଣଙ୍କୁ ବହୁତ ଲେଟରେ କାହିଁକି? ଆମର ହାଲା ଏଥିପାଇଁ ହେଇଛି ଯେ ଆମର ସବୁ କେଡର ମାନଙ୍କୁ ଆଗରୁ ଫିକ୍ସଡ ଦରମା ମିଳୁଥିଲା, କିନ୍ତୁ ଏବେ କିଛି ମାସ ହେଲା ଗଭର୍ଣ୍ଣମେଣ୍ଟ, କିଛି ଦିନ ହେଲା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କରିଛନ୍ତି ପରଫର୍ମାନ୍ସ ୱାଇଜ ବୋନସ୍ ମିଳିବା ପାଇଁ। ତ ସେଥିରେ ଆମ ପିଲାମାନେ, ଆମମାନଙ୍କୁ କାହାକୁ ବି ପୋଷଉ ନାହିଁ। ତ ସେଥିପାଇଁ ସମସ୍ତେ ମିଶିକି ଡିପାର୍ଟମେଣ୍ଟକୁ ବାରମ୍ବାର ଆମେ ଲେଟର ଦେଲା ପରେ ବି ନ ଶୁଣିବାରୁ ଆମେ ବାଧ୍ୟ ହୋଇକି ଆଜି ଅଫିସ ଆଗରେ ଧାରଣା ଦେଇଛୁ। କେତେଟା ଦଳ ଆପଣଙ୍କର ପାଣି? ଛଅଟା କେଡର ଆମର, ଛଅଟା କେଡର। କୋଉ କୋଉ? କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ଏଲଏସପି। ସେମାନଙ୍କର ସାଲାରୀ କଣ ଥିଲା? ସେମାନଙ୍କର କୃଷି ମିତ୍ର, ପ୍ରାଣୀ ମିତ୍ର ମାନଙ୍କର ଥିଲା 6250 ଥିଲା, ସିଆରପି ମାନଙ୍କର 6100 ଥିଲା, ବ୍ୟାଙ୍କ ମିତ୍ର ଏବଂ ଏମବିକେ ମାନଙ୍କର ଥିଲା 10,750। ସେଟାକୁ ସରକାର କମେଇ ହଁ, କମେଇ ଦେଇଛି। ଇନସେଣ୍ଟିଭ, ପରଫର୍ମାନ୍ସ ୱାଇଜ ଇନସେଣ୍ଟିଭ କରିଦେ, ଯାହା ଫଳରେ କି ଆମର ସେତିକି ଦରମା ବି ହଉନାହିଁ। କରିଛନ୍ତି ଆପଣ? ଆଜ୍ଞା, ଚିଠି ହେଇଛି। ଆପଣଙ୍କ ପରିଚୟଟା? ମୋ ନାଁ ରୀତାଞ୍ଜଳି, ମୁଁ ଶେରଗଡ଼ ବ୍ଲକର ସମ୍ପାଦିକା ଭାବରେ କାର୍ଯ୍ୟ କରୁଛି। ଆଜି ଯୋଉ ଏଇଠି ଯୋଉ ହୋ ହାଲ୍ଲା ବୋଲଉଛି, କାହିଁକି? ଆମର ଦିଟା ଦାବିକୁ ନେଇକି ଆମେ ଏଠି ଆସି ମାନେ ବ୍ଲକରେ ଧାରଣା ଦେଇକି ବସିଛୁ। ଗୋଟେ ହଉଛି ଆମର ପାରିଶ୍ରମ, ପୂର୍ବରୁ ଆମେ ଯେମିତି ସ୍ଥାୟୀ ପାରିଶ୍ରମିକ ପାଉଥିଲୁ, ସେଇଟା ଆମକୁ ପ୍ରଦାନ କରାଯାଉ। ଆଉ ଯୋଉ ବୋନସ ରାଶି ଇନସେଣ୍ଟିଭ ଆକାରରେ ଦିଆଯାଇଛି, ସେଇଟା ଉଠାଯାଉ। ଆମର ସିଏଲଏଫ ମର୍ଜ କରାଯାଉଛି, ସେଇଟାକୁ ବନ୍ଦ କରାଯାଉ। ଏଇ ଦିଟା ଦାବିରେ ଆମେ ଧାରଣା ଦେଇ ବସିଛୁ। ସେ ଦିଟା କେତେ ଦିନ ପର୍ଯ୍ୟନ୍ତ ଦାବି ସାର୍? ଯେପର୍ଯ୍ୟନ୍ତ ଆମକୁ କିଛି ଡିପାର୍ଟମେଣ୍ଟ ହଉ କି ସରକାରଙ୍କ ତରଫରୁ କିଛି ଆମକୁ ସୁହାଇଲା ଭଳି କିଛି ବାର୍ତ୍ତା ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେଇ ବସିବୁ। ଆଗାମୀ ସରକାର ଆପଣଙ୍କୁ ସାଲାରୀ ଦଉଥିଲା, ଏବେ ବର୍ତ୍ତମାନ ସରକାର କଣ ଦଉଛି ଆପଣଙ୍କୁ? ସାଲେରୀ ତ ଦଉଥିଲେ, ଆମେ ପୁଣି ଏ ସରକାର ଆସିଲା ପରେ ମଧ୍ୟ ଆମେ ବର୍ଷକର ସାଲେରୀ ପାଇଛୁ। କିନ୍ତୁ ଏବେ ଯୋଉ ନୂଆ ଗାଇଡଲାଇନ ବାହାର କଲେ ଇନସେଣ୍ଟିଭ ବୋନସ ଆକାରରେ, ସେଥିପାଇଁ ଆମେ ଏଠି ଆସିବା, ଧାରଣା ଦେବା ପାଇଁ ବାଧ୍ୟ ହେଲୁ। ଡିପାର୍ଟମେଣ୍ଟକୁ ଆମେ ଦି ତିନି ଥର ଦେଖା କଲୁ। ଦେଖା କଲା ପରେ କିଛି ଆମକୁ ସୁହାଇଲା ଭଳି ବାର୍ତ୍ତା ନ ପାଇବାରୁ ବାଧ୍ୟ ହୋଇ ଆମେ ଏଠି ବ୍ଲକରେ ଦ୍ୱାର ଆସି ବସିବାକୁ ପଡିଲା। ଆପଣଙ୍କର ପରିଚୟଟା? ନମସ୍କାର, ମୋ ନାଁ ଶିବାନୀ ପ୍ରଧାନ, ଶେରଗଡ଼ ବ୍ଲକର ଧବଳପୁର ଜିପିର କହୁଛି। ମୁଁ ସିଆରପି ଭାବେ କାମ କରୁଛି। ଆମକୁ ପୂର୍ବରେ ଦରମା ଦଉଥିଲେ, କିନ୍ତୁ ଏବେ ଇନସେଣ୍ଟିଭ ହିସାବରେ ଦେଉଥିବାରୁ ଆମ ସମସ୍ତଙ୍କୁ ଅସୁବିଧା ଯୋଗୁଁ ଧାରଣା ଦେଇଛୁ। ଆମକୁ ପୂର୍ବ ପରି ସ୍ଥାୟୀ ନିଯୁକ୍ତି ଦରକାର, ସ୍ଥାୟୀ ଦରମା ଦରକାର, ଆମକୁ ଇନସେଣ୍ଟିଭ ଦରକାର ନାହିଁ।